ତ ଜାଣିବା କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଏବଂ କଂଗ୍ରେସର ଶୀର୍ଷ ନେତାମାନେ ଆକ୍ଟିଭ ହୋଇଗଲେଣି। ଏହି ନେତାମାନେ ଦିଲ୍ଲୀରେ ଛୋଟ ବଡ଼ ସଭା ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ଏହି ସମୟରେ ରାଜସ୍ଥାନର ପୂର୍ବ ମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ନୂଆ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଆମ ସରକାର ଗଠନ ହୁଏ, ତେବେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ବର୍ଷ ପାଇଁ ପ୍ରତି ମାସରେ 8500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସେ କହିଥିଲେ ଯେ ଯୁବ ଉଡ଼ାନ ଯୋଜନା ଅଧୀନରେ ଯୁବକ ଯୁବତୀମାନଙ୍କୁ ଗୋଟିଏ ବର୍ଷର ଶିକ୍ଷା ବିଷୟ ଏବଂ ମାସିକ 8500 ଟଙ୍କା ଦିଆଯିବ। ଏହି ସମୟରେ ଦିଲ୍ଲୀ ପ୍ରଦେଶ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ, ରାଜ୍ୟ ପ୍ରଭାରୀ କାର୍ଯ୍ୟ ନିଜାମୁଦ୍ଦିନ, ଏନ୍‌ସିୱାଇ ସଭାପତି ବରୁଣ ଚୌଧୁରୀ ଏବଂ ଅନ୍ୟାନ୍ୟ ନେତାମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡିକାଲ ନେଲେ ମିଳିବ 25,000 ଟଙ୍କା। ଦେଶରେ ସଡ଼କ ଏବଂ ଜାତୀୟ ରାଜପଥ ନେଟୱାର୍କ ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ସଡ଼କ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗତବର୍ଷ ଅର୍ଥାତ୍ 2024 ମସିହାରେ ସଡ଼କ ଦୁର୍ଘଟଣାରେ 80,000 ଲୋକଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 18ରୁ 34 ବର୍ଷ ବୟସ୍କଙ୍କ ପାଇଁ ସଂଖ୍ୟା 66% ରହିଛି। ତେବେ ସବୁଠୁ ଉଦ୍ବେଗର ବିଷୟ ହେଉଛି, 80,000 ମୃତକଙ୍କ ମଧ୍ୟରୁ 50,000 ଏଭଳି ଲୋକ ଅଛନ୍ତି, ଯଦି ସେମାନଙ୍କୁ ସଠିକ୍ ସମୟରେ ହସ୍ପିଟାଲ ପହଞ୍ଚାଯାଇ ପାରିଥାନ୍ତା, ତେବେ ସେମାନଙ୍କର ଜୀବନ ରକ୍ଷା କରାଯାଇ ପାରିଥାନ୍ତା ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ସଡ଼କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ରୋକିବା ଲାଗି ତାଙ୍କ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଉଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ବିଚାର କରୁଥିବା ସେ କହିଛନ୍ତି। ପୂର୍ବରୁ ଏନେଇ 5000 ଟଙ୍କା ପ୍ରୋତ୍ସାହନ ରାଶି ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଅନେକ ସମୟରେ ରାଜପଥଗୁଡ଼ିକୁ ଅଟକିଥିବା ଗାଡ଼ି, ତ୍ରୁଟିପୂର୍ଣ୍ଣ ରହଣି, ବ୍ରେକ୍ଡାଉନ୍ ଯାନବାହନ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି ଏବଂ ଏଭଳି ଗାଡ଼ିର ନମ୍ବର ସହ ଫଟୋ ଉଠାଇ ସଡ଼କ ପରିବହନ ବ୍ୟବସ୍ଥା ବିଭାଗକୁ ପଠାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ପୁରସ୍କାର ତଥା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। କଟକ ହେବ ସ୍ମାର୍ଟ ସିଟି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ପ୍ରାୟ 40ଟି ପୂଜା ମଣ୍ଡପ ଦର୍ଶନ କଲି। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସାରା ବିଶ୍ୱରେ କେଉଁଠି ଅଛି, ମୁଁ ଦେଖିନାହିଁ। ଏହା ମୋର ସୌଭାଗ୍ୟ ଯେ ଆଜି ମାଙ୍କ ଦର୍ଶନ କଲି। କଟକରେ ଭାଇଚାରା ରହିଆସିଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ଓଡ଼ିଶାକୁ କଟକ ସହ ସମୃଦ୍ଧି ଆଣନ୍ତୁ ବୋଲି ପ୍ରାର୍ଥନା କଲି। ତେଣୁ କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଳକ ନିର୍ଦ୍ୱନ୍ଦ୍ୱରେ ଗାଡ଼ି ଚଳାଇ ପାରିବେ। ଆଉ ପୋଲିସ ହାବୁଡ଼ରେ ପଡ଼ିଲେ ଗଣିବାକୁ ପଡ଼ିବନି ଦଣ୍ଡ। ମୋଟର ଯାନ ଆଇନରେ ସଂଶୋଧନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରତିଯୋଗିତାମୂଳକ ଯୁଗରେ ପିଲାମାନେ ଅଧିକ ସକ୍ରିୟ ହୋଇଛନ୍ତି। ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଦେଇ ଗତି କରିବାକୁ ପଡ଼ୁଛି। କିନ୍ତୁ 18 ବର୍ଷ ନ ହେବା ଯାଏ ସେମାନେ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ମୋଟର ଯାନ ଆଇନ କହୁଛନ୍ତି। ଏହାଦ୍ୱାରା ନାବାଳକ ଏବଂ ଅଭିଭାବକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମୋଟର ଯାନ ଆଇନରେ ବଡ଼ ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିରେ ନାବାଳକଙ୍କ ଯାନ ଚଳାଇବା ପ୍ରସଙ୍ଗକୁ ଧ୍ୟାନ ଦିଆଯାଇଛି। ପ୍ରସ୍ତାବ ଅନୁସାରେ 16 ବର୍ଷ ପୂରିଥିବା କିଶୋର କିଶୋରୀମାନେ ଇ-ସ୍କୁଟର ଚଳାଇ ପାରିବେ। ଡିଜାଇନ୍, ସ୍ପିଡ୍ ଲିମିଟ୍ ଏବଂ ଇଞ୍ଜିନ୍ ଶକ୍ତିକୁ ଧ୍ୟାନରେ ରଖିବାକୁ ପଡ଼ିବ। ନାବାଳକଙ୍କ କ୍ଷେତ୍ରରେ ଯାନର ସର୍ବାଧିକ ଗତି 25 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ କରାଯାଇଥିବାର ଖବର ମିଳିଛି।